नमस्कार सांग मैंने आ गोटे भिडियो आपण स्वागत। तो आज आम आसी जाइछु गोटे ए गाँ हूँ दाढ़िया साही ऊपर साही। चलतु टिके गोटे दुकान देखा केमती दुकान करिसंती जरीपोलार ए दुकान देखी पारुथिबे। ए दुकान हैला आमर जड़े ए दुकान हूँ आमर जड़े वृद्ध अवस्था थिबा गोटे मौसा को देखी पारुथिबे। खटर शुईछंती एमती छुटिया मोटिया दुकान को चली जाउछंती देख पारुथिबे। बर्तमान ताकू मु देखौछि देख पारुथिबे ए मौसाटी एडी दुकान करिसंती। तो चलंतु ताको टिके पचारबा कोन सब करूछंती माने केमती चलुछंती केमती नै दुकान केते कोसे कमौछंती केते नै। तो तांकर देह अवस्था भल अछि ना नै टिके पचारि दो। मौसा कोन करछ? ଏଇ ଶୋଇଛି ଦେହ ଭଲ ନାହିଁ। कोन होउछि तमरा? ଏଇ ଜର ହଉଥିଲା କାଲି ପରଦିନ ମେଡିକାଲରୁ ଆସିଛି। कोन माने कोन ହେଇଛି कोन बाहरी रिपोर्ट? କିଛି ବାହାରିଲାନି। କିଛି ବାହାରିଲାନି ମାନେ ଜ୍ୱର ମାନେ କି ଜ୍ୱର? ଏଇ ଗୁଡ଼ ହାତ ଟାଣୁଥିଲା। ଗୋଡ଼ ହାତ ଟାଣୁଥିଲା। ହୁଁ ଏବେ ଦେଖି ଭଲ ଅଛି ତ? ଆଉ ଭଲ ଭଲ ହୁଁ ଏବେ ଚାଲି ପାରୁଛ ନା? ହଁ ଆଉ ଘରେ ସବୁ ପହରିକା ତମ ସାଙ୍ଗରେ ଅଛନ୍ତି ନା ଅଲଗା? ଆମେ ବୁଢ଼ା ବୁଢ଼ୀ ଦି ଜଣ। ଦି ଜଣ? ହୁଁ ଆଉ ଚାଷବାସ କରିଛନ୍ତି ନା ଏମିତି? ନାଇଁ ଏଇ ଦୋକାନଟା ବେପାର ପନିପରିବା। ଏଇ ଦୋକାନରେ ଯାହା କମଉଛନ୍ତି ତାହା ମାନେ ସେଇ ପଇସାରେ ହିଁ ଚଳୁଛନ୍ତି ତ? ହଁ ଓହୋ। ଦେଖିପାରିଲେ ସାଙ୍ଗ ତ ଚାଲନ୍ତୁ ଆଉଥରେ ତାଙ୍କର ଦୋକାନ ଦେଖଉଛି। ଏଇଟା ହେଉଛି ତାଙ୍କର ଦୋକାନ ଜରିପାଲର ଦୋକାନ କରିଛନ୍ତି। ଆଉ ଆଉ କଣ ଦେଖେଇବି? ଏଇ ଅବସ୍ଥାରେ ଯଦି ବି ସାଙ୍ଗମାନେ ଆପଣ ବି କିଛି ମୋ ସାଙ୍ଗ ହେଲ୍ପ କରିବାକୁ ଚାହାଁନ୍ତି ତ ଆସିବେ ଏଇ ଜାଗାକୁ। ତାର ଲୋକେସନ୍ ଅଛି ଦାଢ଼ିଆ ସାହି ଉପର ସାହି। ତ ଆସିଛେ ଯାହା ହେଲେ ବି ମୋ ସାଙ୍ଗ ଟିକେ ହେଲ୍ପ କରିଦେବା। ଯେହେତୁ ରାସ୍ତା ସାଇଡ଼ରେ ହଠାତ୍ ଆମେ ଦେଖିଲେ ନା ଜରିପୋଲାର ଦୋକାନ ଗୋଟେ କରିଛନ୍ତି ସେଥିପାଇଁ ଟିକେ ପଚାରିଦେଲେ ତ ବେଶୀ ନ କହିକି ଟାଇମ୍ ୱେଷ୍ଟ କରିବନି ଚାଲନ୍ତୁ ଟିକେ ମୋ ସାଙ୍ଗ ଯାହାହେଲେ ବି ଆମ ପାଖରେ ତାକୁ ହେଲ୍ପ କରିବା। ତ ଚାଲନ୍ତୁ ତାଙ୍କ ଘର ଟିକେ ଦେଖଉଛି। ଏଇଟା ହେଉଛି ତାଙ୍କ ଘର। ଏଇଟା ହେଉଛି ତାଙ୍କ ଏପଟେ ଦେଇକି ଯିବେ ଆସିବେ। ଏଇ ଘରଟା ହେଉଛି ତାଙ୍କର ଯାହା ଗୋଟେ ଇନ୍ଦିରାବାସ ମିଳିଥିଲା ବୋଲେ ଏଠି ରହୁଛନ୍ତି। ଏଇଟା କୁଟା ଘର ବି ଗୋଟେ ଚାଳ ଘର। ଏଇଠି ସିଏ ଶୁଅନ୍ତି। ଏଇ ଦେଖିପାରୁଥିବେ ଖଟ ଗୋଟେ ପଡ଼ିଛି ସେଇଠି ଶୁଅନ୍ତି। ଆଉ ଏଇ ଘରଟା ଇନ୍ଦିରାବାସ ଘରଟା। ଆଗରୁ ଯେଉଁ ଦଉନଥିଲା ନା ଟାଇଲ ଘର ଏଇ ଆଜବେଷ୍ଟ ଘର ସେଇ ଇନ୍ଦିରାବାସ ଘରଟା। ଦେଖିପାରିଲେ ସାଙ୍ଗମାନେ ଚାଲନ୍ତୁ ଆଉଥରେ ଏଠି ମଶାକୁ ଟିକେ ଯାହା ହେଲେ ବି ହେଲ୍ପ କରିଦେବା। ଯାହା ପାରିବା ତାହା ଆଉ ଆମେ ବି ତ ବେଶୀ ଧନୀ ଲୋକ ନୁହେଁ। ହଁ ତଥାପି ଚେଷ୍ଟା କରିବା ଅଧିକରୁ ଅଧିକ ହେଲ୍ପ କରିବା ପାଇଁ। ତ ଆପଣମାନଙ୍କୁ ବି ଏଇ ଗୋଟେ ରିକ୍ୱେଷ୍ଟ ମୋର ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେମିତି ଆଗକୁ ଆହୁରି ଅଧିକରୁ ଅଧିକ ଆମେ ହେଲ୍ପ କରିପାରିବା। ହଉ ତାହେଲେ ବର୍ତ୍ତମାନ ଅଛି। ଭାଇ ନାଇଁ ନାଇଁ ଟିକେ ହେଲେ ତ ଏଇ ବର୍ତ୍ତମାନ ଦଉଛେ
ଦେଖିପାରୁଛନ୍ତି। ଦେଲା